ଦେଶର କ୍ଷତି ବଞ୍ଚାଅ ଯାତ୍ରା ଭୁବନେଶ୍ୱର କଟକ ଅଭିମୁଖେ ଦଶରୁ ଅଧିକ ଟ୍ରାକ୍ଟରରେ ଯାତ୍ରା କୃଷି ଓ କୃଷକ ମାରଣ ନିୟମ ବିରୋଧରେ ଗାଁ ଗାଁରେ ଆନ୍ଦୋଳନ କରିବେ କହିଲେ କଂଗ୍ରେସ ପ୍ରଭାରୀ ଚେଲା କୁମାର ନିଆଁରେ ପଡ଼ି ହୋଇ ତିନି ଓଏସ୍ଏଫ୍ପି ଯବାନ ଗୁରୁତର ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳରେ ଅଘଟଣ ହୋଇଥିବା ବେଳେ ଅଗ୍ନିକାଣ୍ଡ କାରଣ ସ୍ପଷ୍ଟ ଗୁରୁତର ଯବାନଙ୍କୁ ମେଡିକାଲରେ ଭର୍ତ୍ତି ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ ସ୍ତ୍ରୀକୁ ଗୋଳାକାଟି ହତ୍ୟା ଅଭିଯୋଗ କୋରାପୁଟ ଧଉଡ଼ାପଦର ଗାଁରେ ଅଭାବନୀୟ ଘଟଣା ଘଟଣାସ୍ଥଳରେ ପୋଲିସର ଛାନ୍ଭିନ୍ ରାଜ୍ୟରେ ପୁଣି ଷୋହଳ ମୁଣ୍ଡ ନେଲା ମହାମାରୀ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି ଆଜି 1219 ନୂଆ ଆକ୍ରାନ୍ତ ଚିହ୍ନଟ କ୍ୱାରେଣ୍ଟିନ୍ରୁ 708 ଲୋକାଲ କେସ୍ 511 ବାଲେଶ୍ୱରରୁ ସର୍ବାଧିକ 107 ପଜିଟିଭ କଟକ ଜଗତପୁର ଅଞ୍ଚଳରେ ବେଆଇନ ବାଣ କାରଖାନାରେ ଚଢ଼ଉ ଲକ୍ଷାଧିକ ଟଙ୍କାର ବାଣ ଜବତ କଞ୍ଚାମାଲ ଜବତ କଲା କମିଶନରେଟ୍ ପୋଲିସ ତିନି ଅଟକ ପୁରୀ ବ୍ରହ୍ମଗିରି ଫାଇଲିନ କ୍ଷତିଗ୍ରସ୍ତଙ୍କୁ ସହାୟତା କେବେ 7 ବର୍ଷ ହେଲା ପଲିଥିନ ତଳେ କଟୁଛି ବାସହରାଙ୍କ ଜୀବନ କାର୍ଯ୍ୟାଦେଶ ପରେ ବି ମିଳିଲାନି ସହାୟତା ଅଧାରେ ଅଟକିଛି ପକ୍କା ଘର ନିର୍ମାଣ କାର୍ଯ୍ୟ ଅନୁଗୁଳରେ ମାସ୍କ ପିନ୍ଧି ନଥିବାରୁ ଚାଷୀଙ୍କୁ ଉଡ୍ବସ୍ କରିବା ଘଟଣା କିଶୋରନଗର ତହସିଲଦାରଙ୍କ ବିରୋଧରେ ଥାନାରେ ଏତଲା ଦେଲେ ପୀଡ଼ିତ ଚାଷୀ ପୂର୍ବରୁ ଭାଇରାଲ ଭିଡିଓ ଆଧାରରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଓଡ଼ିଆ ଝିଅ ଅଦିତି ପୈଡ଼ା 2019 ସିଡିଏସ୍ 2 ପରୀକ୍ଷାରେ ଟପର ମହିଳା ବର୍ଗରେ ଅଦିତି ଟପର ହୋଇଥିବା ଅଫିସିଆଲ ସୂତ୍ରରୁ ସୂଚନା ପ୍ରଥମ ଓଡ଼ିଆ ଝିଅ ଭାବେ ଅଦିତିଙ୍କୁ ସଫଳତା ଏବଂ ଖସୁଛି ପାରଦ ବଢ଼ିଲା ଶୀତ ସକାଳୁ ଜମୁଛି କୁହୁଡ଼ି ଆସ୍ତର ପ୍ରବଳ ଥଣ୍ଡା ଅନୁଭୂତ ଜାଳରେ ଥରୁଛି ଆଭ୍ୟନ୍ତରୀଣ ଜିଲ୍ଲା 10 ଡିଗ୍ରୀ ତଳେ ସୋନପୁର ସହର